ତ ଆପଣମାନେ ଏ ଭିଡ଼ିଓର ପାର୍ଟ ୱାନ୍ରେ ଦେଖିଥିଲେ ଯେ ଝିଅଟିର କ'ଣ କେମିତି ପେଟ ବଥା ହେଲା। ପେଟ ବଥା ହେଲା ପରେ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଚେକଅପ୍ କରି ସାରିଲା ପରେ ଜଣାପଡ଼ିଲା ଯେ ରିପୋର୍ଟ ତାଙ୍କ ବାପା ତାଙ୍କୁ ପ୍ରେଗନେଣ୍ଟ କରିଛନ୍ତି ବୋଲି। ତାଙ୍କ ପ୍ରେଗନେଣ୍ଟ କାରଣ ହେଉଛି ତାଙ୍କ ବାପା। ତ ଏଇ ପାର୍ଟ ୱାନ୍ରେ ଏସବୁ ମୁଁ କହିଦେଇଥିଲି ଆପଣଙ୍କୁ। ତ ଆପଣଙ୍କୁ ଏଇ ପାର୍ଟ ଟୁରେ କହିଦେଉଛି କି କ'ଣ କେମିତି ପ୍ରେଗନେଣ୍ଟ ହେଲା ଝିଅଟି ହେଲା। ତ ଝିଅଟି ସ୍କୁଲରେ ପାଠ ପଢ଼ୁଥିଲା ବେଳେ ତାକୁ ସାଙ୍ଗ ପଚାରନ୍ତି, ସାଙ୍ଗସାଥି କହି ପଚାରନ୍ତି ଯେ କ'ଣ ହେଇଛି ତୋର, କିଛି କହୁନୁ। ଝିଅଟି ପୁରା ଚୁପଚାପ ବସିଥାଏ ଗୋଟେ ସାଇଡ଼୍ରେ ବେଞ୍ଚରେ। ତ ତାର ଗୋଟେ ଝିଅଟିର ଗୋଟେ ଫେଭରେଟ୍ ଟିଚର୍ ଥାଏ, ଲେଡ଼ିସ୍ ଟିଚର୍। ଲେଡ଼ିସ୍ ଟିଚର୍ ସେ ତାକୁ ତାଙ୍କ ସହିତ ଭଲସେ ତାଙ୍କର କଥାବାର୍ତ୍ତା ଚାଲେ ଦୁଇ ଜଣଙ୍କର। କେବେ ସୁଖ ଦୁଃଖ କଥାବାର୍ତ୍ତା ହୁଅନ୍ତି ଦୁଇ ଜଣ। ତ ସେ ଟିଚର୍ ତାଙ୍କୁ ଜଜ୍ କଲା ଯେ ଝିଅ କାହିଁକି ଏତେ ଦିନ ହେଲାଣି ଚୁପଚାପ ରହୁଛି, କିଛି କଥାବାର୍ତ୍ତା ହେଉନି। ତ ଟିଚର୍ ତାକୁ ପଚାରିଲା ଦିନେ, ତୋର କ'ଣ ହେଇଛି ମା, କ'ଣ ପାଇଁ ଏମିତି ହେଉଛୁ, କ'ଣ ପାଇଁ ଏମିତି ରହୁଛୁ ଚୁପଚାପ, ମୋତେ କିଛି କହ, ମୋତେ କିଛି କଥା ସେୟାର କରେ, କ'ଣ କିଛି ହେଇଛି ତୋର? ତ ଝିଅଟି ତାଙ୍କୁ ତା ଫେଭରେଟ୍ ଟିଚର୍ କିଛି କୁହେନି, କିଛି କୁହେନି। ତ ଆଉ ଦିନ ତାଙ୍କ ଟିଚର୍ ସହିପାରିଲେନି ତାକୁ ଦେଖିକି ଏକୁଟିଆ ବସିଥିଲା ବେଳେ ଝିଅଟି। ତ ଟିଚର୍ ତାଙ୍କୁ ପଚାରିଲେ, କ'ଣ ହେଇଛି ତୋର, ମୋତେ କହ, ସିଧା କହ, ମୁଁ ତାକୁ ତୋ କଥାକୁ କାହାକୁ ମୁଁ ସେୟାର କରିବିନି। ତ ଝିଅଟି ସେ ଟିଚର୍କୁ କହିଲା ଯେ ମୋର ଏମିତି ସେମିତି ହେଇଛି, ଏମିତି ସେମିତି ସବୁ ମୋତେ କରାହେଇଛି। ତ ସେ କଥା ଶୁଣିକି ଟିଚର୍ ତାର ହୋସ୍ ଉଡ଼ିଗଲା। ଆଉ ଟିଚର୍ ପାଖାପାଖି ଯେଉଁମାନେ ଲୋକମାନେ ଥିଲେ, ତାଙ୍କର ଦୁଇ ଜଣଙ୍କର କଥା ଶୁଣିକି ତାଙ୍କର ମଧ୍ୟ ହୋସ୍ ଉଡ଼ିଗଲା। ସେ ଝିଅଟି ଏମିତି କ'ଣ କହିଲା ଯେ ତାଙ୍କର ସମସ୍ତଙ୍କର ହୋସ୍ ଉଡ଼ିଗଲା, ଆସ ମୁଁ ଆପଣଙ୍କୁ କହିଦେଉଛି। ସେ ଝିଅଟି କହିଲା ଯେ ମୁଁ, ମୋ ବାପା, ମା ଆମେ ଏକାଠି ସମସ୍ତେ ଶୋଉ ତିନି ଜଣ। ତ ରାତିରେ କେବେ କେମିତି ମୋ ମା ବାହାରକୁ ବାହାରିଲା ପରେ ବାପା ମୋ ସହିତ ଖରାପ କାମ କରନ୍ତି। ତାଙ୍କ ଶାରୀରିକ ସୁଖ ପାଇଁ ମୋତେ ୟୁଜ୍ କରନ୍ତି, ମୋ ସହିତ ଖରାପ ବ୍ୟବହାର କରନ୍ତି, ଖରାପ କାମ କରନ୍ତି। ମୁଁ ଯେତେବେଳଠୁ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ, ସେତେବେଳଠୁ ମୋ ସହିତ ଖରାପ କାମ କରୁଛନ୍ତି। ମୁଁ କାହାରିକୁ କିଛି କହେନି। ମୋ ବାପା ମୋ ସହିତ ଖେଳ କରନ୍ତି, ଖେଳ କରି କରି ମୋ ସହିତ ଖରାପ କାମ କରନ୍ତି। ତା ଦ୍ୱାରା ମୋର ଏସବୁ ହେଇଛି। ତ ସେ ଝିଅଟି ତା ଟିଚର୍କୁ ଏହା ମଧ୍ୟ କହିଥିଲା ଯେ ଦିନେ ମୋ ବାପା ମୋ ସହିତ ଖରାପ କାମ କରୁଥିଲା ସମୟରେ ମୋ ମା ତାଙ୍କୁ ଧରି ପକାଇଥିଲେ। ମୋ ମା ତାଙ୍କୁ ଗାଳି କଲେ, ହେଲେ ମଧ୍ୟ ମୋ ବାପା ମୋ ସୁଧୁରିଲାନି। ପ୍ରତ୍ୟେକ ଦିନ ସବୁଦିନ ମୋ ସହିତ ଖରାପ କାମ କରୁଥିଲେ। ମୋ ମା ମଧ୍ୟ ଦେଖୁଥିଲେ, ହେଲେ ବି ମୋ ମା କିଛି କହିପାରୁନଥିଲେ। ତ ସେମିତି ବହୁତ ଦିନ ଚାଲିଲା, ଚାଲିଲା ତାଙ୍କର ଚାଲିଲା। ଯେତେବେଳେ 2020 ମସିହା ହେଲା, ସେତେବେଳେ ଝିଅର ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲା। ଯେତେବେଳେ ବଡ଼ ହେଲା ଟିକେ ଝିଅଟି, ସେତେବେଳେ ତାଙ୍କ ପ୍ରୋବ୍ଲେମ୍ ଆରମ୍ଭ ହେଲା। ମେଡ଼ିକାଲରେ ରିପୋର୍ଟ ବାହାରିଲା ଯେ ତାଙ୍କ ବାପା ପାଇଁ ସେ ପ୍ରେଗନେଣ୍ଟ ହେଇଛି। ତ ତା ବାପା ସେ ଡକ୍ଟର ପାଖକୁ ଯାଇକି ତା ପାଦ ତଳେ ପଡ଼ିକି କହିଲା, ମୁଁ ମୋର ଏହାର କିଛି ହାତ ନାହିଁ। ମୋ ଝିଅ ଏମିତି ସେମିତି ହେଇଛି। ମୋ ଝିଅକୁ ତା ସାଙ୍ଗମାନେ ସମସ୍ତେ ମିଶିକି ତାର ଏ ହାଲ କରିଛନ୍ତି। ମୋ ଝିଅକୁ ବଞ୍ଚା। ତ ସେ ଝିଅଟିର ବାପା ଯେତେବେଳେ ଡକ୍ଟର ପାଖରେ କ୍ଷମା ମାଗେ ଯେ ମୋର ଏମିତି ସେମିତି ଝିଅକୁ ଏମିତି କରିଛନ୍ତି, ମୋର ଏଥିରେ କିଛି ହାତ ନାହିଁ, ମୋ ଝିଅ ମିଛଟାରେ କହୁଛି। ଆଉ ଏସବୁ ହେଇସାରିଲା ପରେ ଡକ୍ଟର ପାଖକୁ ସେ ବହୁତ ମାଫି ମାଗିଲା, ତାକୁ ଗୋଡ଼ ତଳେ ପଡ଼ିଲା ଡକ୍ଟର। ତ ଡକ୍ଟର ତାର କଥାର ଶୁଣିକି ଝିଅଟିକୁ ଅବର୍ସନ୍ କଲା। ଅବର୍ସନ୍ କରିସାରିଲା ପରେ କିଛି ଦିନ ହେଲା ପରେ, 2-3 ମାସ ହେଲା ପରେ ଝିଅଟି ସ୍କୁଲକୁ ଗଲା। ସେ ସ୍କୁଲକୁ ଯାଇ ସାରିକି ଏକୁଟିଆ ବସିଥାଏ, କାହାରିକୁ କିଛି କୁହେନି। ସେହି ସମୟରେ ସେ ଝିଅ ତା ଯେଉଁ ଫେଭରେଟ୍ ଟିଚର୍ ଥାଏ, ତାଙ୍କ ସହିତ ସାଙ୍ଗସାଥି ହେଉଥାନ୍ତି ଦୁଇ ଜଣ, ତାଙ୍କୁ ଏସବୁ ବିଷୟରେ କଥାବାର୍ତ୍ତା ତାକୁ କହିଦେଇଥିଲା। ତ ସେ ଟିଚର୍ ତାପରେ କ'ଣ କଲା ନା, ଝିଅର ଏସବୁ କଥା ଶୁଣିଲା ପରେ ଟିଚର୍ ରାଗିଗଲା। ରାଗି ସାରିକି ଟିଚର୍ ପାଖରେ ଥିବା ଥାନାରେ ସେ ତାଙ୍କ ମା ବାପାଙ୍କ ନାଁରେ ଗୋଟେ ଏଫ୍ I R ଦର୍ଜ କଲା। ଏଫ୍ I R କରି ସାରିଲା ପରେ ତାଙ୍କର ମା ବାପାଙ୍କୁ ସେ ପୋଲିସ, ଆଖପାଖି ଯେଉଁ ପୋଲିସ ଷ୍ଟେସନର ପୋଲିସ, ସେ ଦୁଇ ଜଣଙ୍କୁ ନେଇକି ଗଲେ। ନେଇଗଲା ପରେ ଜେଲରେ ରଖିଲେ, ନେଇଗଲା, ତାଙ୍କୁ ଆରେଷ୍ଟ କଲେ। ତାପରେ ଦିନ ଆସିଲା 2022 ଅଗଷ୍ଟ 29 ତାରିଖ ଦିନ। ସେଦିନ ତାଙ୍କର କୋର୍ଟକୁ ନିଆଗଲା। ତା ମା ବାପାଙ୍କୁ କୋର୍ଟରେ ହାଜର କରାହେଲା। ତାପରେ କୋର୍ଟରେ ହାଜର କରିସାରିଲା ପରେ ଲାଷ୍ଟରେ ବାହାରିଲା ଯେ ତା ମାଆଙ୍କୁ ପଚାରିଲେ ଯେ ଏମିତି ସେମିତି ହେଇଛି ତୋ ଝିଅର, ତୁ କାହିଁ ଏମିତି ଚୁପଚାପ ରହିଥିଲୁ? ତ ତା ମାଆଙ୍କୁ ସଜା ଦିଆହେଲା, ସବୁଦିନ ପାଇଁ ଜେଲରେ ରହିବା ପାଇଁ ସଜା ଦିଆହେଲା। ଏବଂ ତା ବାପାଙ୍କୁ, ସେ ଝିଅର ବାପାଙ୍କୁ ବହୁତ ରାଗିକି କେହି ସହିପାରିଲେନି, ତାକୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆହେଲା। କିନ୍ତୁ ଏବେ ବର୍ତ୍ତମାନ ତା ବାପାଙ୍କୁ ମୃତ୍ୟୁ ହେଇନି, ସେ ଜେଲରେ ଅଛି। ମୃତ୍ୟୁ ହେବାର ତାର ଟାଇମ୍ ଆସିଯାଇଛି। ତ ଏଇଭଳିଆ ହେଲା ଘଟଣା ସବୁ। ତ ଆପଣମାନଙ୍କର ଘର ପାଖାପାଖି ଯଦି ଏମିତି ସବୁ ଘଟଣା ହେଇଥାଏ, ତାହେଲେ ସତର୍କ ରୁହନ୍ତୁ ଆପଣ ଆଉ ପୋଲିସରେ ନିହାତି ଏଫ୍ I R ଦର୍ଜ କରନ୍ତୁ, ଯଦି ଆପଣଙ୍କ ସହିତ କିଛି ଭୁଲ ହେଇଥାଏ ହେଲେ, ଖରାପ ବ୍ୟବହାର କେହି କରିଥିବେ ହେଲେ। ତ ଏତିକିରେ ମୋର ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବି ଆଉ ଗୋଟେ ନୂଆ ଷ୍ଟୋରିରେ। ଆଉ ଆଗକୁ ଭିଡ଼ିଓକୁ ଦେଖିବା ପାଇଁ ହେଲେ ମୋର ଷ୍ଟୋରି ଭିଡ଼ିଓକୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଏଇଟା ମୋର ନୂଆ ଚ୍ୟାନେଲ, ମୁଁ ୟୁଟ୍ୟୁବରେ ନୂଆ ଚ୍ୟାନେଲ କରିଛି। ସୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ କେଉଁ ଭଳିଆ କଥା ହେଉଛି, ଟିକେ ନର୍ଭସ୍ ଟାଇପ୍ର। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏଇଭଳିଆ ଆପଣଙ୍କୁ ନୂଆ ନୂଆ ଗୋଟେ ଭିଡ଼ିଓ, ମୁଁ story video, really story video ଆପଣମାନଙ୍କ ପାଖକୁ ସେୟାର କରିବି। ତ ସେତିକିରେ ରହୁଛି, ବାଏ।